ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ଆର୍ଯ୍ୟ ଲକ୍ଷ୍ମୀକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପଣସ କଠା ଦମ୍ର ପ୍ରଣାଳୀ ସମ୍ପର୍କରେ। ଆସନ୍ତୁ, ପଣସ କଠା ଦମ୍ ବନାଇବା ପାଇଁ କ'ଣ କ'ଣ ଆବଶ୍ୟକ ପରିମାଣ ପ୍ରଥମେ ଜାଣିନେବା। ଫାଳେ ପଣସ କଠା, 100 ଗ୍ରାମ ପିଆଜ, 5 ପାଖୁଡ଼ା ରସୁଣ, 2 ଇଞ୍ଚ ଲମ୍ବର ଖଣ୍ଡେ ଅଦା, 20 ଗ୍ରାମ ଘିଅ, 2ଟା ତେଜପତ୍ର, 50 ଗ୍ରାମ ତେଲ, 100 ଗ୍ରାମ ଟମାଟୋ, 5 ଗ୍ରାମ ଗରମ ମସଲା ଗୁଣ୍ଡ, 5 ଗ୍ରାମ ଲଙ୍କା ଗୁଣ୍ଡ, ଦରକାର ମୁତାବକ ଲୁଣ ଓ ହଳଦୀ ଗୁଣ୍ଡ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏବେ ଆମେ ଜାଣିବା ତା'ର ପ୍ରଣାଳୀ ସମ୍ପର୍କରେ। ପଣସ କଠାରୁ ଚୋପା ଛଡ଼ାଇ ବଡ଼ ବଡ଼ କରି କାଟିନିଅ। ଅଦା, ପିଆଜ ଓ ରସୁଣକୁ ଭଲ ଭାବେ ବାଟିନିଅ। କଡ଼ାଇରେ ତେଲ ଗରମ କରି ତେଜପତ୍ର ପକାଅ। ସେଥିରେ ପିଆଜ, ମସଲା ଓ ଟମାଟୋ କଟା ଦେଇ ଭଲ ଭାବରେ କଷ। ସେଥିରେ ଭଲ ବାସ୍ନା ବାହାରିଲେ ସିଝା କଠା ଓ ଲଙ୍କା ଗୁଣ୍ଡ ଓ ଗରମ ମସଲା ଗୁଣ୍ଡ ଦେଇ ଭଲ ଭାବେ ମିଶାମିଶି କରିନିଅ। ଏଥିରେ ଅଳ୍ପ ପାଣି ଦେଇ ତରକାରୀ ଫୁଟାଇ 2-3 ମିନିଟ୍ ଫୁଟାଇ ଘିଅ ଉପରେ ଦେଇ ଓହ୍ଲାଇ ଦେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ, ଘରେ ନିଶ୍ଚୟ ବନେଇ ଖାଆନ୍ତୁ ଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।